दर्शा बंधु आउ एक भयर एपिसोड को आपण मानक स्वागत कहानी को आरंभ करने पूर्व जदि आपण आम चैनल नुआ अच्छा और ए जाए आपण आम चैनल को सब्सक्राइब करना तेज जल्दी आम चैनल को सब्सक्राइब करनी पाखे बेल आइकन को प्रेस कर ऑल ऑप्शन पर क्लिक करनी जहाँफल भविष्य में आम चैनल मध्यम प्रसारित प्रति वीडियो नोटिफिकेशन आपण सर्वप्रथमें पाइपर तेज चलतु समय को आउ बेसी नष्ट करानी आरंभ करवा आज भयर एपिसोडी आँ भिडटी को आरंभ करने पूर्व आपण मानक एक सतर्क सूचना दयाक डरुवा लोक भिडटी को देखु ना आहार साहस अच्छे से भिडटी को शेष पर्यटन निश्चय देखिपर कहीं आज भिडटी किसी एपरी विषयवस्तु को नहीं यापण रातिर निद उड़े पारे आश्वास करीडियोटी एत भयानक रोमांचकर कि थे भिडटी को आज शेष पर्यटन शुणला आपण रातिर टॉयलेट जावाक भय करेंगे तेज बंधु मैंने रेडी हो जातु रातिर निद हजापी एवं बास्तव जीवन किसी नूतन अनुभूति को एक्सपीरियंस करने कहानी आम सह सेयार करते ढेंकानाल जन बंधु यह जीवन गोटे रियल लाइफ इनसीडेंट जहाँ को से निजे अंगे लिभेंट किंतु से ना कहवाक आमको मना कर तेणु से व्यक्ति को धन्यवाद जनई चलतु आरंभ करवा आज एपिसोडी गोटे समय थिला दिने विनोद केवे बेकार होई गाँव बुलूला कौन सड़े कामधंदा बा रोजगार पंथाटे भी मिलन था चिड़चिड़ा हो के घर गोटे कोण से नचे नदी पठार जाए बसुला से मान एक प्रकार से डिप्रेसन को चल जाए कि कहुए ना समय हाथ में डोरी कहीं पारिना तरी अर्थात जितेबाला गोटे लोकर भाग्य तार साथ दिए तेरे तार जीवन सबुदार से खोली जाए से हीपरी विनोदर सौभाग्य कह कि कर्मर फल कह जुग को एक जब्र अफर आसीगला जब्र अफर कहले कौन से सरकारी जब नुह बरम एक दिन मजुरी श्रमिक श्रेणी चाकरी श्रमिक श्रेणी हेल्ले कौन है कौन सी कर्म के छोट नुह जहाँ को सचोटतार प्रमाण कर देखते विनोद विनोद को कटक एक प्राइवेट एजेन्सी अफर आ महानदी कूल ट्रक बाली लोड कर विभिन्न स्थान को ट्रांसपोर्ट करने विनोद संगे संगे से अफर राजी हो जाता विनोद जाना कि कामटा इलिगल किंतु मनी पावर ये सबकि इलिगल तेणु विनोद आ समय बर्बाद नक सीधा जा पहुंची जाता निज गंतव्यस्थल पाखे सेठार पहुंचार गोटे दिन बाद विनोद जा कम जॉन कला सबुदिन प्राय राति तीन टा बेल को नदी पठार जा गाड़ी लगे और सेठ माल लोड कर विभिन्न कोल माइंस एरिया जावाक हुए एमती गोटे दिन घटना सबुदिन भाई से दिन भी विनोद राति खावा खाई सारी रूम्रे थाए ट्रक ड्राइवर और हेल्पर मानक रूम कहले गाड़ी जो अटके से टणा हो एक तंबू किंतु विनोद तंबू तले शुए ना से तार एक सांग पाखे एक रूम रेन्ट्रे रो थाए तेणु विनोद रूम्रे थका हालिया आराम थाए कारण पुणी राति अधर उठी निजर नित्यकर्म सारी तीन टा पूर्व नदी पठार पहुंचार थाए एमती सेजरे गड़पड़ा भितर के विनोदर आखि लगि जाए जनाना किंतु जितेबाला तार आखि खोले सेतु आलाराम घंटी जोर जोर बाजु थाए विनोद निदर उठिला आलाराम साउंड को बंद कला तापर हाथ मुह धोई हो गोटे ग्लास पा पी विनोद बाहरी पड़ा तार लक्ष्यस्थल आड़ से घड़ी समय होती प्राय दुईटा पैंचाश रास्ता पूरा सुनसान थाए से रास्त केवल विनोद और पाद शब्द को छाड़देले द्वितीय पुरुष आ कहीं भी न था ता छड़ा रातिर सुनसान अंधार भितर चारिपाखर वातावरण भितर निशापक और रातिचर जीव मान विकटा रड़ी वायुमंडल एक अज प्रकार शिहरण सृष्टि करुए से ही सुनसान अंधार भितर विनोद आग को बढ़ी चल थाए से रास्त गोटे पॉइंट एमती भी थाए जो विनोद सबुदिन छिड़ा हुए आईठ गोटे ट्रक आसी विनोद को पिक कर नहीं जाए से दिन भी विनोद से जगार आसी ढड़ा होता है कि समय अपेक्षा पर गोटे ट्रक आसी से जगार लगला आ विनोद को पिक कर नहीं बाहरी गला विनोद ट्रक रे मतलब ट्रक रछे ढड़ा होता है रात प्राय तीन टा बाजि थाए विनोद निद भी ठीक से भांगि न थाए कि काम चक्र बाध्य रातिर उठवाक पड़ू थाए दर्शबंधु आपण कहतु राति तीन टू के उठी आपण मान मतामत आमको कमेंट माध्यम निश्चय जनइबे से रातिर सुनसान अंधार सांग को ट्रक पछपाखर माहौल तासांग को ट्रक द्रुतगति पवन सुलुसिला कौ छुआ मान विनोद आखिपता ऑटोमेटिक लग जाए कि विनोद निजक कंट्रोल कर आग को बढ़ी चल थाए
କିଛି ସମୟର ଅନ୍ତର ପରେ ବିନୋଦ ଆସି ସେହି ସ୍ଥାନରେ ପହଞ୍ଚିଲା ଯେଉଁଠୁ ତାକୁ ବାଲି ଉଠେଇବାର ଥାଏ। ବିନୋଦ ତା ସାଥି ହେଲା ପର କାମ ଲାଗି ପଡ଼ିଲେ। କିଛି ଟାଇମ୍ ବାଲି ଲୋଡ୍ କରିସାରିବା ପରେ ଡ୍ରାଇଭର ଗାଡ଼ିରୁ ତଳକୁ ଓହ୍ଲାଇଲା ଏବଂ ପଛକୁ ଆସି ବିନୋଦ ହେଲ୍ପରକୁ କହିଲା, ଆରେ ତୁମେ ଦୁଇ ଜଣ ବାଲି ଭରୁଥାଅ, ମୁଁ ଏଇ ଆଗରୁ ଟିକେ ଚା ପିଇକି ଆସୁଛି। ଏହା କହି ଡ୍ରାଇଭର ସେଠୁ ଚାଲିଗଲା। ଏମାନେ ଦୁଇ ଜଣ ତାଙ୍କ କାମରେ ଲାଗିଥାନ୍ତି। ସେହି ସମୟରେ ବିନୋଦ କିଛି ଅଜବ ନୋଟିସ୍ କଲା। ନର୍ମାଲ ଦିନଗୁଡ଼ିକରେ ଠିକ୍ ଏହି ସମୟ ବେଳକୁ ନଦୀପଠାରେ ବହୁତ ସାରା ଟ୍ରକ୍ ଆସି ଲାଗିଥାଏ, କିନ୍ତୁ ଆଜି ଗୋଟେ ହେଲେ ବି ଟ୍ରକ୍ ନଦୀପଠାକୁ ଆସିନି କେମିତି। ବିନୋଦ ଏହି କଥା ମନରେ ଚିନ୍ତା କରୁଥାଏ, କିନ୍ତୁ ପାଟି ଖୋଲି କିଛି ବି କହୁନଥାଏ। ହଁ ମୋର କ'ଣ ଅଛି, ମାଲିକ ମୋତେ ଯେଉଁଠି ପଠାଉ ମୁଁ ସେଇଠିକି ଯିବି, ମୋର କେବଳ ପଇସାର ମତଲବ। ଏହି କଥା ମନରେ ଚିନ୍ତା କରି ବିନୋଦ ପୁଣି ତା କାମ ଲାଗି ପଡ଼ିଲା। ପାଖାପାଖି 40-45 ମିନିଟର କଡ଼ା କସରତ ପରେ ଶେଷରେ ଟ୍ରକ୍ ବାଲିରେ ପୂର୍ଣ୍ଣ ହୋଇଗଲା। ବିନୋଦ ଟ୍ରକ୍ ଉପରେ ଥାଏ ଏବଂ ହେଲ୍ପର ତଳୁ ବାଲି ଭରୁଥାଏ। ଡାଲା ଫୁଲ୍ ହେବା ପରେ ହେଲ୍ପର ଯେତେବେଳେ ଡାଲାର ଲକ୍ ଦିଏ, ମାନେ ଗାଡ଼ି ଏକଦମ ଷ୍ଟାର୍ଟ ହୋଇଗଲା। ଏହା ଦେଖି ହେଲ୍ପର ଆଉ ଆଗକୁ ନ ଯାଇ ଡାଲାରେ ଚଢ଼ିଗଲା। ମାନ ହେଲ୍ପର ଯେମିତି ଟ୍ରକ୍ ଉପରକୁ ଚଢ଼ିଛି, ଟ୍ରକ୍ ଏକଦମ ଆଗକୁ ବଢ଼ିବାକୁ ଲାଗିଲା। ଏମାନଙ୍କୁ ଲାଗିଲା ବୋଧେ ଡ୍ରାଇଭର କେତେବେଳେ ଚା ପିଇକି ଆସିସାରିଛି, ତେଣୁ ଏମାନେ ଦୁଇ ଜଣ ଟ୍ରକ୍ ପଛପଟେ ସେଇ ବାଲି ଉପରେ ଆରାମରେ ବସିଗଲେ। ଗାଡ଼ି ଏବେ ଆଗକୁ ବଢ଼ିଲା। ନଦୀକୂଳିଆ ଜାଗା, ବାଲିମାଳିଆ ରାସ୍ତା, ସବୁଆଡ଼େ ଖାଲଖମଣ, କିନ୍ତୁ ତା ଭିତରେ ବି ସେଦିନ ସେ ଟ୍ରକ୍ କାହିଁକି କେଜାଣି ଖୁବ୍ ସ୍ପିଡ୍ରେ ଆଗକୁ ବଢ଼ୁଥାଏ। ଏହା ଦେଖି ବିନୋଦ ଭାବୁଥାଏ ବୋଧେ ଡ୍ରାଇଭର ଜଲ୍ଦିରେ ଥିବ, ତେଣୁ ସେ ଡ୍ରାଇଭରକୁ କିଛି ବି କହିଲା ନାହିଁ। ଟ୍ରକ୍ ବାଲିପଠା ପାର ହୋଇ ଏନ୍ଏଚ୍ ଉପରକୁ ଆସିଲା। ଆଉ ଯେମିତି ଟ୍ରକ୍ ଏନ୍ଏଚ୍ ଉପରକୁ ଆସିଛି, ମାନ ତାର ସ୍ପିଡ୍ ଆହୁରି ଦ୍ୱିଗୁଣିତ ହୋଇଗଲା। ଏହା ଦେଖି ହେଲ୍ପର ସୁନୀଲ ଓ ବିନୋଦ ଉଭୟ ଉପରେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ମାନସ ଭାଇ, ଆରେ ଭାଇ ଗାଡ଼ି ଟିକେ ଧୀରେ ଚଲା, ନିଶା ଫିସା ଖାଇଛୁ କି? ବିନୋଦର ଏହି କଥାରେ ଟ୍ରକ୍ ଡ୍ରାଇଭର ମାନସ କିଛି ଜବାବ ଦେଲା ନାହିଁ। ବିନୋଦ ଆଉ ଥରେ ଜୋରେ ପାଟି କରି ଆବାଜ ଲଗେଇଲା, କିନ୍ତୁ ଏଥର ମଧ୍ୟ ମାନସ ପାଖରୁ କିଛି ପ୍ରତ୍ୟୁତ୍ତର ମିଳିଲା ନାହିଁ। ଏହା ଦେଖି ବିନୋଦ ଟିକେ ଆଶ୍ଚର୍ଯ୍ୟ ହୋଇଗଲା। ଯେଉଁ ଲୋକ ଦିନରାତି ସବୁବେଳେ ବକ ବକ ହୁଏ, ସେ ମୋର ଏତେ ଥର ଡାକିଲା ପରେ ବି ଆଜି ଚୁପ୍ କେମିତି ଅଛି? ବୋଧେ ଗାଡ଼ିର ସ୍ପିଡ୍ ପାଇଁ ମୋ ଡାକତାକାନଙ୍କୁ ଶୁଭୁ ନାହିଁ। ଏହା ଭାବି ବିନୋଦ ଓ ସୁନୀଲ ଡାଲା ଲାଗିଥିବା ରୋଡ୍କୁ ଜାବୁଡ଼ି ଧରି ଏକାଠି ବସିଥାନ୍ତି। ଏବେ ବି ଟ୍ରକ୍ ସେମିତି ସ୍ପିଡ୍ରେ ଆଗକୁ ମାଡ଼ି ଚାଲୁଥାଏ। କିଛି ମାଇଲ ଆଗକୁ ଯିବା ପରେ ଅଚାନକ ଟ୍ରକ୍ ଏନ୍ଏଚ୍ରୁ ବାହାରି ଦୁସରା ଲାଇନ୍ ଧରିଲା, ଯେଉଁ ଲାଇନ୍ ସହିତ ତାଙ୍କ ଲୋକେସନ୍ର କିଛି ମତଲବ ନଥାଏ। ଏହା ଦେଖି ବିନୋଦକୁ ଟିକେ ଡାଉଟ୍ ଲାଗିଲା। ଆଚ୍ଛା କଥା, ଆଜି ମାନସ ଭାଇର ମୁଣ୍ଡଫୁଣ୍ଡ ଠିକ୍ ଅଛି ତ? ସେ ଆଜି କ'ଣ ତା ମନ ଇଚ୍ଛା ଗାଡ଼ି ଇଆଡ଼େ ସିଆଡ଼େ ନେଉଛି? ତେଣୁ ଘଟଣା କ'ଣ ବୋଲି ବୁଝିବା ପାଇଁ ବିନୋଦ ଟ୍ରକ୍ରେ ଲାଗିଥିବା ବ୍ୟାକ୍ ୱିଣ୍ଡୋରେ ଟ୍ରକ୍ର ଭିତରକୁ ଦେଖିବାକୁ ଲାଗିଲା। ଆଉ ଯେମିତି ବିନୋଦ ଝରକା ପାଖେ ଟ୍ରକ୍ର ଭିତରକୁ ଚାହିଁଛି, ମାନ ବିନୋଦର ହୋସ୍ ହିଁଉଡ଼ିଗଲା ଆଉ ସେ ଦୁଇ ପାଦ ପଛକୁ ଘୁଞ୍ଚିଗଲା। ଏହା ଦେଖି ସାଥି ହେଲ୍ପର ସୁନୀଲ ବିନୋଦର ପାଖରେ ଆସି ପହଞ୍ଚିଲା। ତ ସେତେବେଳକୁ ବିନୋଦର ଶରୀର ଭୟରେ ଗୋଟାପଣି ଥରୁଥାଏ। ତ ସୁନୀଲ ବିନୋଦକୁ ପଚାରିଲା, ଆରେ ବିନୋଦ ତୋର କ'ଣ ହେଲା, ତୁ ଏମିତି କାହିଁକି ଥରୁଛୁ? ତ ସେତେବେଳେ ବିନୋଦ ସୁନୀଲକୁ ହାତ ଇସାରାରେ ଟ୍ରକ୍ ଭିତରକୁ ଦେଖିବା ପାଇଁ ଇସାରା କରୁଥାଏ। ସୁନୀଲ ବୁଝିବା ନଥାଏ ବାସ୍ତବରେ ଘଟଣା କ'ଣ, କାହିଁକି ବିନୋଦ ଅଚାନକ ଏମିତି ଡରିଗଲା। ତେଣୁ ସୁନୀଲ ଘଟଣା କ'ଣ ବୋଲି ଜାଣିବା ପାଇଁ ସେହି ଝରକା ପାଖେ ଟ୍ରକ୍ ଭିତରକୁ ଚାହିଁଲା। ତ ଟ୍ରକ୍ ଭିତର ଦୃଶ୍ୟ ସୁନୀଲର ପାଦ ତଳ ମାଟି ଖସିଦେଲା। ସେ ଟ୍ରକ୍ ଭିତରେ କୌଣସି ମଣିଷ ନଥାନ୍ତି କି ଟ୍ରକ୍କୁ ମାନସ ଚଳଉନଥାଏ, ବରଂ ଦୁଇଟା କଟା ହାତ ଟ୍ରକ୍ର ଷ୍ଟେରିଂ ଧରି ଖୁବ୍ ଜୋରରେ ଆଗକୁ ନେଉଥାଏ। ଏହା ଦେଖି ଭୟରେ ଉଭୟଙ୍କର ପୁରା ପ୍ୟାଣ୍ଟ ଉଧାଇ ସାରିଥାଏ। କ'ଣ କରିବେ କିଛି ଭାବିପାରୁନଥାନ୍ତି କି ଠିକ୍ ସେହି ସମୟରେ ଟ୍ରକ୍ ଆସି ମୁଣ୍ଡୁଳି ଓଭରବ୍ରିଜ୍ ଉପରେ ଲାଗିଲା ଆଉ ଅଚାନକ ଟ୍ରକ୍ ହାଇୱେ ଛାଡ଼ି ବ୍ରିଜ୍ର ବ୍ୟାରିକେଡ୍ ସାଇଡ଼୍ରେ ଯିବାକୁ ଲାଗିଲା। ଏହା ଦେଖି ମନେ ହେଉଥାଏ ଯେମିତି ଏବେ ହିଁ ଟ୍ରକ୍ ନଦୀ ଭିତରକୁ ଖସି ପଡ଼ିବ। ତଳେ ପାଣି, ଉପରେ ଜମ, ତେଣୁ ଜୀବନକୁ ପାଣି ଛଡ଼େଇ ଦୁଇ ସାଙ୍ଗ ଅର୍ଥାତ୍ ବିନୋଦ ଓ ସୁନୀଲ ଚଳନ୍ତା ଟ୍ରକ୍ରୁ ତଳକୁ ଡେଇଁ ପଡ଼ିଲେ। ଯେମିତି ସେମାନେ ଟ୍ରକ୍ରୁ ଡେଇଁଛନ୍ତି, ମାନେ ଟ୍ରକ୍ ସିଧା ଯାଇ ନଦୀ ଭିତରେ। ବିନୋଦ ଓ ସୁନୀଲ ମରଣକୁ ନିଜ ଆଖି ସାମ୍ନାରେ ଦେଖି ରାସ୍ତା କଡ଼ରେ ବସିଥାନ୍ତି। ସେତେବେଳକୁ ପୁରା ରାତି ପାହାନ୍ତା ହୋଇଗଲାଣି। ଧୀରେ ଧୀରେ ରାସ୍ତାଘାଟ ଜନଗହଳି ହେବାରେ ମଧ୍ୟ ଲାଗିଥାଏ। ଏସବୁ ଦୃଶ୍ୟକୁ ସ୍ପଟ୍ ଉପରେ କିଛି ଜଣ ଲୋକ ନିଜ ଆଖିରେ ଦେଖିଥାନ୍ତି। ତ ସେମାନେ ସଙ୍ଗେ ସଙ୍ଗେ ସୁନୀଲ ଓ ବିନୋଦ ପାଖକୁ ଦୌଡ଼ି ଆସିଲେ ଏବଂ ଘଟଣା କ'ଣ ବୋଲି ପଚାରିବାକୁ ଲାଗିଲେ। ବିନୋଦ ତାଙ୍କ ସହ ଘଟିଥିବା ସେ ସବୁ ଘଟଣା ସେ ଲୋକମାନଙ୍କୁ ଗୋଟି ଗୋଟି କରି କହିଲା। ତ ଘଟଣା ପଛର କାରଣ ବୁଝୁ ବୁଝୁ ଜଣାପଡ଼ିଲା କି ବିଗତ କିଛି ମାସ ତଳେ ସେ ବାଲିପଠାରେ ବାଲି ଉଠାଇବାକୁ ନେଇ ଏକ ଟ୍ରକ୍ ମାଲିକ ସହ ଏକ ଡ୍ରାଇଭରର ଯୁକ୍ତିତର୍କ ହୋଇଥିଲା। କିନ୍ତୁ କାହାକୁ ବି ଜଣାନଥିଲା କି ସାମାନ୍ୟ ଏକ ଯୁକ୍ତିତର୍କ ଏକ ବଡ଼ କ୍ରୂରତାର ରୂପ ନେବ ବୋଲି। ସେ ଗାଡ଼ି ମାଲିକ ରାଗିଯାଇ ସେ ଡ୍ରାଇଭରକୁ ଅତି ନିର୍ମମ ଭାବରେ ହତ୍ୟା କରି ସେ ନଦୀରେ ଫୋପାଡ଼ି ଦେଇଥିଲା।
ସେହିଦିନଠାରୁ ସେ ଡ୍ରାଇଭର ଅତୃପ୍ତ ଆତ୍ମା କାଳେ ସେ ନଦୀ ପଠାରେ ଘୁରି ବୁଲୁଛି ଓ ସୁଯୋଗ ପାଇଲେ କାହାକୁ ବି ସେ ତାର ଶିକାର ବନାଉଛି। କିନ୍ତୁ ତୁମର ଭାଗ୍ୟ ଭଲ କି ଆଜି ତୁମେମାନେ ଏକ ନୂତନ ଜୀବନ ପାଇଛ। ସେହିଦିନଠାରୁ ବିନୋଦ ଏଭଳି ଭୟାନକ ତଥା ଚୋରା କାରବାର କଲା ନାହିଁ। ତେବେ ଦର୍ଶବନ୍ଧୁ ଆପଣ କୁହନ୍ତୁ, ଯଦି ଏପରି ଇନ୍ସିଡେଣ୍ଟ କେବେ ଆପଣମାନଙ୍କ ସହ ଘଟିଥାନ୍ତା, ଭଗବାନ ନ କରନ୍ତୁ ଏପରି ଘଟଣା କେବେ କାହା ସହ ଘଟୁ, ଯଦି ବି କେବେ ଘଟିଥାନ୍ତା ତେବେ ଆପଣ କ'ଣ କରିଥାନ୍ତେ? କ'ଣ ଆପଣ ଏଭଳି ଏକ କାମକୁ କଣ୍ଟିନ୍ୟୁ କରିଥାନ୍ତେ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଭୟର ଏପିସୋଡ଼ରେ, ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।